Eu gândesc. ସେପଟେ ବୁଲିକି ଆଉଥିଲି ବା ଏଇପଟେ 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 ସିଧା ଗଲି, ସେ ଯୋଉ ଗାଡ଼ିଟା ଲେଫ୍ଟକୁ ଯାଉନି ସେଇଠୁ ରାଇଟ୍କୁ ଯାଇକି ପୁଣି ସେପଟେ ବୁଲିକି ପୁଣି ଏପଟେ ଆଉଥିଲି ଏଇ ଭିତରେ ଚାଲ ଯାଉଥିଲୁ ବୁଝିଲ, ଏଇଠି ଯୋଉ ପାରା ଗାଡି ସବୁ ଥୁଆଇନି ପାଣି ଗୁଡା ବହୁତ ହେଇନି ସେଇଠୁ ବୁଲେଇକି ପୁଣି ଆସୁଥିଲୁ ଏଇ ବା ସେ ଆଉ କାହାକୁ ଜଣକୁ ଆଣିଛୁ ନା କ'ଣ ହଁ ଏଇପଟେ ତ ଯାଉଥିଲୁ ଏଇଠି ପୁରା ବୁଲିକି ପୁଣି ଯାଇ ସିଆଡ଼େ ଯାଉଥିଲୁ ଦେଖ ବାବା ଲହଡ଼ି କେତେ ଡଙ୍ଗା କେମିତି ଭାସିବ ମହମତି ଲଗା ପବନ ନାହିଁ ଏଠି ରହିବ ଚଢ଼େଇ ହୋଇଥିଲୁ ହୋଇଗଲା କିଛି ଚଢ଼େଇ
धनी डंगे बसी जा दूर को जाओ दूर से फसई दियो से पड़े बाबा फिर पैंट बदा ही ले सब धरी था जिते पछ को जीव से छाड़ी दबो हाँ छाड़ी दियो जय भासी भासी जय कागज डंग।